ସୁପ୍ରଭାତମ ପିଲାମାନେ ଆଜି ଆମେ ଦୁଗ କି ମାତ୍ରା ପଢ଼ିବା। କ'ଣ ଲେଖା ହେଇଛି ପଢ଼ିବା? ଦୁବ ଫୁଲ ଚୁଡ଼ି ଶୁଖା ନାଖୁନ ତରଭୁଜ ଖୁବ ଆଲୁ ପୂଜା ବୁଢ଼ା କାପୁର କୁଦା କୁଡ଼ାଦାନା କୁଡ଼ାଦାନ ଦୁଧ ଭାଲୁ ଜୋତା ସୁଜି ଖରବୁଜ ଦୂର ରାଜୁ କୁନ ଚାରୁ ସୁରତ ଭୁଲ ଚୁହା ସରି ମୂଲ ଚୁହା ଭୁଲ ଧୂମ ତୁଫାନ ନିମ୍ବୁ ପାଣି। ଆଚ୍ଛା, ଦୁ ଫୁଲ ଫୁଲ ମାନେ କ'ଣ କି? ଫୁଲ ଚୁଡ଼ି ମାନେ ଚୁଡ଼ି, ନାଖୁନ ମାନେ ନଖ, ତରଭୁଜ ମାନେ ତରଭୁଜ, ଖୁମ୍ ମାନେ ଜୋର, ଆଲୁ ମାନେ ଆଲୁ ଜାତୀୟ, ପୂଜା ମାନେ ପୂଜା, ବୁଢ଼ା ମାନେ ବୁଢ଼ା ଲୋକ, କପୁର ମାନେ କପୁର, ତାପରେ ଦୁଧ ମାନେ ଜାଣିଥିବ କ୍ଷୀର, ଭାଲୁ ଭାଲୁ ଜୋତା ଜୋତା, ସୁଜି ଖୁସବୁ, ଖରବୁଜ ମାନେ କ'ଣ? ବୋଇଚାଳୁ, ଦୂର ମାନେ ଦୂର, ରାଜୁ ଜଣକ ନା, ଖୁନ୍ ମାନେ ରକ୍ତ, ଝାଡ଼ୁ ମାନେ ଝାଡ଼ୁ, ସୁରତ ମାନେ ମୁହଁ, ମୂଲ ମାନେ ମୂଳା, ଚୁଆ ମୂଲ ମାନେ ଚୁହା ମାନେ ମୂଷା, ଘୁମ ମାନେ ସରି ଧୁମ ମାନେ ଖୁସି, ତୁଫାନ ମାନେ ଝଡ଼। ନିମ୍ବୁ ପାଣି ଜାଣିଥିବ? ନିମ୍ବୁ ପାଣି ନିମ୍ବୁ ପାଣି ପୁନମ ଅଙ୍ଗୁର ଲା କର ଆ, ପୁନମ ଅଙ୍ଗୁରୁ ନେଇକି ଆସ, ପୂଜା ଘର ପର ଝାଡ଼ୁ ଲଗା, ପୂଜା ଘରେ ଝାଡ଼ୁ ଲଗା ମାନେ କ'ଣ? ଘର କରିକି ବି ସଫା କର, ନାଖୁନ ବଢ଼ ଗୟା ହେ କାଟ କ'ଣ? ନଖ ବଢ଼ିଗଲାଣି କାଟ, ଚୁହା ବଦମାସି କରେ, ମୂଷା କ'ଣ କାଟିଦିଏ ନା ଏଣେ ତେଣେ ବହିପତ୍ର, ତେଣୁ ଚୁହା ବଦମାସି କରେ, ଦୁଧବାଲା ଆୟାତା କିଏ କ୍ଷୀରବାଲା ଆସିଥିଲା, ଭାଲୁ ଆଲୁ ଖା ଗୟା, ଭାଲୁ କ'ଣ ଆଳୁ ଖାଇଗଲା, ଜୋତା ଇଧର କ'ଣ ଜୋତା ଏଇଟାରେ ରଖ, ତ୍ରିଶୁଲ ପକଡ଼ ତ୍ରିଶୁଳକୁ ଧର, ଦୋକାନ ଯାକର ଆଲୁଲା ଦୋକାନକୁ ଯାଇକି ଆଲୁଲା। ଆଚ୍ଛା ପିଲାମାନେ, ତୁମେ ଏଇ ତ ହିନ୍ଦୀଟା କ'ଣ ଓଡ଼ିଆରେ ମୋତେ ଲେଖିକି ତା ମାନେ ସବୁ ଲେଖିକି ମୋତେ ମୋ ହ୍ୱାଟ୍ସଆପ୍ ନମ୍ବର 7978151961ରେ ପଠାଇବ। ଧନ୍ୟବାଦ।